ଶୁଖିଲା ପଡ଼ିଛି ଭଞ୍ଜନଗର ଜଳଭଣ୍ଡାର। ପାଣି କମିଯିବାରୁ ମାଛ ଉତ୍ପାଦନ ହ୍ରାସ। ଚେକ୍ ଡ୍ୟାମ୍ ଭାଙ୍ଗିଯିବା ପରେ ବଢ଼ିଛି ଦୁର୍ଦ୍ଦଶା। କେନାଲରେ ପଳାଉଛନ୍ତି ବଡ଼ ବଡ଼ ମାଛ। ଚିନ୍ତାରେ ଶତାଧିକ ମତ୍ସ୍ୟଜୀବୀ ପରିବାର। 1894 ମସିହାରେ ଭଞ୍ଜନଗର ଜଳଭଣ୍ଡାର ନିର୍ମାଣ ଆରମ୍ଭ ହୋଇଥିଲା। 1966ରେ କାମ ସମ୍ପୂର୍ଣ୍ଣ ହୋଇଥିଲା। ତଳିଆ ଅଞ୍ଚଳର ଜଳକଷ୍ଟ ଦୂର ଥିଲା ଡ୍ୟାମ୍ ନିର୍ମାଣର ଉଦ୍ଦେଶ୍ୟ, ଯେଉଁଥିରୁ ଶତାଧିକ ମତ୍ସ୍ୟଜୀବୀ ପରିବାର ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ଷ ବର୍ଷ ଧରି ଲାଲସିଙ୍ଗି, ପଢ଼ାଳ, ଡେଙ୍ଗାପଦର ବାଲିଆପଟା, ପଙ୍କାଳ, ଶ୍ରୀରାମନଗର ଗାଁର ମତ୍ସ୍ୟଜୀବୀ ଚେକ୍ଡ୍ୟାମ୍ ଉପରେ ନିର୍ଭର କରନ୍ତି। କିନ୍ତୁ ଗତ କିଛି ବର୍ଷ ତଳେ ଚେକ୍ଡ୍ୟାମ୍ ଭାଙ୍ଗି ଯାଇଥିବାରୁ ଡ୍ୟାମ୍ର ବଡ଼ ବଡ଼ ମାଛ କେନାଲରେ ଚାଲିଯାଉଛି, ଫଳରେ କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ। ବର୍ତ୍ତମାନ ଶୀତଦିନେ ପାଣି କମିଲାଣି, ବଡ଼ ମାଛ ଆଉ ଚାଲେରେ ପଡ଼ୁନି। ଆଗକୁ ଖରାଦିନ ଆସୁଛି, ପାଣି ଆହୁରି କମିଯିବ। ମାଛ ଉତ୍ପାଦନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ। ଏ ବର୍ଷ ଆଜ୍ଞା ତ ଜଳ ପୁରା କମିଯାଇଛି ବର୍ଷା ଅଭାବ ହେବା ଯୋଗୁଁ। ଏ ସିଜିନ୍ରେ ଆମେ ଯାହା ଦେଖି ଆସୁଥିଲୁ ବ୍ରିଜ୍ରେ ପାଣି ଲାଗୁଥାଏ, ଆଉ ଏ ବର୍ଷ ଲାଗିଲାନି। ବର୍ଷା ଅଭାବ ଯୋଗୁଁ ପାଣି ଶୁଖିଯାଇଛି। ଆମକୁ ହେଲେ ଟିକେ ଅଭାବ କମ୍ ପଡ଼ିଲା ମାଛ ମରା ଟିକେ। ଆମର ଏ ବର୍ଷ ଯାହାଳ ପଡ଼ିଲା ଯେ ମାଛ ଯାହାଳଟା ଭଲ ବଢ଼ିପାରିବେନି, ଆଉ ପାଣିଟା ଫୁଲୁଥିଲେ ମାଛ ଭଲ ବଢ଼ୁଥାନ୍ତି। ଆମ ଦି ହେଲେ ଏ ବର୍ଷ ପୁରା କମ୍ ଅଭାବ ରହିବ। ଆଉ ଏବେ ଯାହା ମିଳୁଛି ଆମେ ଯାଇକିରି ଟଙ୍କା 500, 100, 400 ଏମିତି କୋଉ ଦିନ ହେଲା ଯାହା ଆମେ ଚାଲିଛି। ଆଉ ତ ପାଣି ତ ଛୋଟ ହେଲା ଆଜ୍ଞା, ସେ ପାଣି ଯୋଉ କାଟି ଦେଇଛନ୍ତି ସରକାର, ସେ ପାଣି ଛୋଟ ଯୋଗୁଁ ଆମେ ଏବେ ଯାହା ପାଇଲୁ ତ ପାଇଗଲୁ, ଆଉ ବର୍ତ୍ତମାନ ଆଉ କିଛି ନାହିଁ। କଣ ଦାଦନ ଖଟିବା କଥା, ଆଉ କଣ କରିବା ଆଜ୍ଞା। ଆମେ ତ ଘାଇରେ ହିଁ ଆମର ସବୁ, ଆମେ ଘାଇକି ନେଇକିରି ହିଁ ଚଳିବୁ। ସରକାର ଯଦି କଣ ସହାୟତା ଯଦି ହବ ତ ଜାଳ ଫାଳ ଟିକେ ଛାଡିକିରି ସବୁ ଭଲ ହେନ୍ତା। ମାଛ ଧରିବାକୁ ଜଳଭଣ୍ଡାରକୁ ଗଲେ ଜାଲେରେ ମାତ୍ର ଗୋଟିଏ କି ଦୁଇଟି ବଡ଼ ମାଛ ପଡ଼ୁଥିବା ବେଳେ ଖାଲି ହାତରେ ଫେରିବାକୁ ପଡ଼ୁଛି। ବର୍ତ୍ତମାନ ମହଙ୍ଗା ଯୁଗରେ 200 ଟଙ୍କା ରୋଜଗାରରେ ପରିବାର ଚଳାଇବା କଷ୍ଟ ହେଉଥିବାରୁ ବାଧ୍ୟ ହୋଇ ନିଜର କୁଳ ବ୍ୟବସାୟ ଛାଡ଼ି ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ମତ୍ସ୍ୟଜୀବୀ। ଅନ୍ୟପଟେ ସରକାର ମତ୍ସ୍ୟଜୀବୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଧିକ ମାଛ ଉତ୍ପାଦନ ପାଇଁ ପ୍ରଚୁର ପରିମାଣରେ ଜାଆଁଳା ଯୋଗାଇ ଦେବାକୁ ଦାବି ହୋଇଛି। ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମ ଘାଇରେ ଟିକେ ଦାନା ଫାନା ମାଛ ପାଇଁ ଟିକେ ସୁବିଧା କଲେ, ଜାଆଁଳ ଟିକେ ଅଧିକ ଟିକେ ମିଳିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଏହି ଜଳଭଣ୍ଡାର ଉପରେ 80 କୈବର୍ତ୍ତ୍ୟ ପରିବାର ମାଛ ମାରି ନିଜର ଜୀବିକା ପ୍ରତିପୋଷଣ କରୁଥିଲେ। ଏବେ ଜଳ ନଥିବାରୁ ମାଛ ଜାଲରେ ପଡ଼ୁନି, ନିଜର ଜୀବିକା ହରାଇ ବସିଛନ୍ତି। କିଭଳି ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ସରକାର ଏମାନଙ୍କ ପ୍ରତି ନଜର ଦେଲେ ଏମାନେ ଆଗକୁ ବଢ଼ିପାରିବେ ବୋଲି ଆଶାବାଦୀ ରହିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।